ହାଏ ଫ୍ରେଣ୍ଡସ୍, I Hope ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ମହାଦେବ ସମସ୍ତଙ୍କୁ ଭଲରେ ଆଉ ଖୁସିରେ ରଖିଥାନ୍ତୁ। ତ ଏଇଠି ଦେଖନ୍ତୁ, ଦିୱାଲିରେ କେମିତି ଆମର ସବୁ ପୂଜାପତ୍ର ସାରିକି ଚଉରା ପାଖରେ ବାବା, ବଡ଼ ବାପା, ଦାଦା, ଭାଇମାନେ ତ ଏଠି ବଡ଼ ବଡ଼ୁଆ ଡାକୁଛନ୍ତି। ତ ଏଇଟା ହେଉଛି ଖାଡ଼ି। ଖାଡ଼ିରେ ସବୁ ନିଆଁ ଲଗେଇକି, ଘିଅ ମାରିକି, ପୂଜା କରିକି ଦାଣ୍ଡରେ ଆମର ଏଠି ବଡ଼ ବଡ଼ୁଆ ସମସ୍ତେ ଡାକୁଛନ୍ତି, କାରଣ ଏଇଟା ହେଉଛି ମେନ୍ ପର୍ବ, ଯେଉଁଟା କୁହନ୍ତି ବଡ଼ ବଡ଼ୁଆ ହଉ ବଡ଼ ବଡ଼ିଆ, ଅନ୍ଧାର ଆସି ଆଲୁଅରେ ଯା। କ'ଣ ମୁଁ ତ ଆଉ ଜାଣିନି ବେଶୀ କରି। ତ ଏଇଠି ଦେଖନ୍ତୁ, ମୁଁ କେମିତି ବାଣ ଫୁଟାଉଛି। ପୁରା ଡରି ଯାଉଛି ମୁଁ, କିନ୍ତୁ ସେଇ ସାହସରେ ମୁଁ ବହୁତ ଗୁଡ଼ିଏ ସେଇଦିନ ବାଣ ଫୁଟେଇଛି। ମୋତେ ସତରେ ବହୁତ ଭଲ ଲାଗିଲା ବାଣ ଫୁଟେଇବା ପାଇଁ। ତ ଏଠି ଦେଖନ୍ତୁ, ଏଇ ବାଣଟା ମୋ ଭାଇ ଆଣିଥିଲା ଆଉ ମୋତେ ବି ଫୁଟେଇବାକୁ ଦେଲା। ବହୁତ ଭଲ ଲାଗିଲା, ବହୁତ ଖୁସି ବି ଲାଗିଲା। ଆଉ ତାପରେ ଦେଖନ୍ତୁ, ମୁଁ ସୁନୁ ଫଟକା ଫୁଟଉଛି ଢୋ। ସତରେ ବହୁତ ଯେତିକି ଡର ଲାଗିଲା, ସେତିକି ବି ବହୁତ ଭଲ ଲାଗିଲା। ତ ଏଠି ଆକାଶ ଛତା ଆଣିଥିଲୁ। ତ ଯେହେତୁ ସବୁ ପୁରା ଗଲା, ମାନେ କେଉଁଟା ବି ଫେଲ୍ ହେଲାନି, ସବୁ ପୁରା ଆକାଶରେ ଗଲା, ସେଇଥିପାଇଁ ଖୁସିରେ ସମସ୍ତେ ଆମେ ଏଠି ନାଚୁଛୁ। ଦେଖନ୍ତୁ କ'ଣ ହେଉଛୁ ସମସ୍ତେ। ତାପରେ ମୁଁ ଏଠି କ'ଣ କହିବି, ଖୁସିରେ ତ କ'ଣ ହେଉଛନ୍ତି ମୁଁ ନିଜେ ବି ଜାଣିପାରୁନି। ଏଠି ଆକାଶ ଛତା ଆମର ଯାଉଛି, ସମସ୍ତେ ପୁରା ଖୁସିରେ ନାଚୁଛନ୍ତି। ବାବା ବି ନାଚୁଛନ୍ତି, ମୁଁ ବି ନାଚୁଛି। ଆଉ ସମସ୍ତେ ସତରେ ଫ୍ୟାମିଲି ଏକାଠି ହେଇକି ଖୁବ୍ ଦିୱାଲି ଆମେ ପାଳନ କରୁଛୁ, ଖୁବ୍ ମଜାମସ୍ତି କରୁଛୁ। ତ ଏଇଠି ଆମର ଯେଉଁ ଚକ୍ରି ବାଣ ଯେଉଁ କୁହନ୍ତି, ତ ସେଇଟା ମୁଁ ଲଗେଇ ଦେଇଥିଲି। ଦେଖନ୍ତୁ କେମିତି ବୁଲୁଛି। ଏଇଠି ମୋ ଯେଉଁ ବଡ଼ ଦିଦି ମୋତେ ତା ଆଗକୁ ପୁରା ଠେଲି ଦେଉଛି, ଜାଣି ଶୁଣିକି ମୋ ସହିତ ଲାଗୁଛି। ତ ଏଠି ଆମର ଦିୱାଲିରେ କ୍ଷୀରି ହେଇଥିଲା, ଯେଉଁଟାକି ମୋ ସାନ ଭଉଣୀ କରିଥିଲା। ଏଠି ବଡ଼ବାପାଙ୍କୁ ଦେଇଥିଲା ଖାଇବା ପାଇଁ। ବଡ଼ବାପା ଦେଖନ୍ତୁ କ'ଣ କହୁଛନ୍ତି। ତାପରେ ପ୍ଲିଜ୍, ତମେ ଟିକେ କ୍ଷୀରି ଖାଇକି କୁହ। ଭାଇମାନଙ୍କୁ ବି ଦେଇଥିଲେ ଖାଇବା ପାଇଁ। ଦେଖନ୍ତୁ, ମୋ ସାନ ଭାଇ କେମିତି ମୁହଁ ଲୁଚୁଛି ଆଉ ବଡ଼ ଭାଇ ଦେଖ କ'ଣ କହୁଛି। भाई, ओवर एक्टिंग के लिए 50 रुपया कट करो। ତମେ ମାନେ କ୍ଷୀରି ଏତିକି ହବନି ଆଉ। ଆସ। ଭାଇ, ତୁ ଟିକେ କ୍ଷୀରିଟା ଖାଇ କହିବୁ ନା କହିବୁନୁ? ତୁ ବେଡ଼ ଉଠାନି, ଜଲ୍ଦି ବାହାର। ନା, କହିଲୁ ତୋର ସେଇଟା କମେଡି ପକେଇବି। ଆଉ ଜଲ୍ଦି ବାହାର, ମୁଁ ପୁଣି ବାହାରିବି ଆଉ ମୁଁ ବସିବି ନା। ମତେ ବଦଳ ଦେବ ଅଛନ୍ତି। ତୁ ଏମିତି କହୁଛୁ, ଝିଅ ପିଲା। ଦେଖନ୍ତୁ, ଇଏ କଞ୍ଚେଇ ଖିଆ କଞ୍ଚେଇ କାନ୍ଦେଇ। ଭାଇ, କ୍ଷୀରିଟା ଖା। ତାପରେ ମୁଁ ଆଉ ମୋ ସାନ ଭଉଣୀ, କୁନି ଭଉଣୀ ମିଶିକି ବାଣ ଫୁଟେଇଥିଲୁ। ଏଠି ଦେଖନ୍ତୁ କି ମ୍ୟାଉ, ଏ ଛାତରୁ ସେ ଛାତ ପୁରା ଡେଇଁବ କେମିତି, ପୁରା ଅନେଇଛି। ଆଉ ତାପରେ ମୁଁ ଏଠି ତାଳ ଫଟକା ଫୁଟେଇଥିଲି। ମୁଁ ଦିୱାଲିରେ ସତରେ ବହୁତ ଏନ୍ଜୟ କରୁଛି। ବହୁତ ଗୁଡ଼ିଏ ବାଣ ଫୁଟେଇଛି, ବହୁତ ପ୍ରକାରର ବାଣ ଫୁଟେଇଛି ଆଉ ଢୋ, ସତରେ ବହୁତ ଖୁସି ଲାଗୁଥିଲା। ତାପରେ ଏଠି ମୋ ବଡ଼ ଭାଇ ଦେଖନ୍ତୁ କେମିତି କ'ଣ ଆକାଶ ଯେଉଁ ତାରା ଭଳିଆ ଯେଉଁ ହୁଏ, ମୁଁ ତ ଜାଣିନି ସେ ବାଣ କ'ଣ କୁହନ୍ତି, ସିଏ ବି ପୁରା ଡରି ଯାଉଛି। ତ ଏଇଠି କେମିତି ଦେଖନ୍ତୁ, ୱାଓ, ସତରେ ବହୁତ ବ୍ୟୁଟିଫୁଲ୍ ଲାଗୁଛି। ତ ଏଇଠି ମୋର କୁନି ଭାଇ ଜଣେ, ମୋ ଦାଦାଙ୍କ ପୁଅ, ସିଏ ପୁରା ଛୋଟ ଛୋଟ ବାଣ ଧରିଛି, କୁଲଫି ବାଣ, ଚର୍କି ବାଣ, ଝରଝରିଆ ବାଣ ତ ଧରିକି ରାଗିକି ବସିଛି, କିନ୍ତୁ ଫୁଟଉନି, କିନ୍ତୁ ଧରିକି ବସିଛି। ତାକୁ ବହୁତ ଡର ଲାଗୁଛି, ପୁରା ରୁଷିକି କେମିତି ବସିଛି। ଛୋଟ ପ୍ୟାକେଟ୍ ବଡ଼ ଧମାକା। ତ ମୁଁ ଅଲରେଡ଼ି ବି ଭିଡ଼ିଓ ପୋଷ୍ଟ କରିସାରିଛି, ମୋର ଫଟୋ ବି ପୋଷ୍ଟ କରିସାରିଛି। ଏଇଟା ହେଉଛି ମୁଁ ସେତେବେଳେ ଭିଡ଼ିଓ କରୁଥିଲି, ଫଟୋ ସୁଟ୍ କରୁଥିଲି, ଯେଉଁଟାକି ମୋ ଭଉଣୀ କରୁଥିଲା। ତାପରେ ଏଇଠି ମୋ ଭଉଣୀ ରୋଷେଇ କରୁଥିଲା କ୍ଷୀରି। ଆଉ ତାପରେ ତା ହାତ ଯେହେତୁ ବିନ୍ଧିଲା ଆଉ ବାଣ ଫୁଟିବାକୁ ବି ଇଚ୍ଛା କଲା, ତ ସେଥିପାଇଁ ବଡ଼ ବୋଉ ତାକୁ ଟିକେ ସାହାଯ୍ୟ କରିଦେଲେ। ତାପରେ ଏଠି ମୋ ଦାଦା ଯିଏ, ବଡ଼ ଦାଦା, ତାଙ୍କୁ ବି ଆମେ କ୍ଷୀରି ଖାଇବାକୁ ଦେଇଥିଲୁ। ତ ଦାଦା ବି କହିଲେ, ସତରେ ବହୁତ ଭଲ ଲାଗୁଛି। ଆଉ କ୍ଷୀରିଟା ବି ସତରେ ବହୁତ ୟମି ହେଇଥିଲା, ବହୁତ ଟେଷ୍ଟ ଲାଗୁଥିଲା। ତ ପରିବାର ସାରା ସମସ୍ତେ ଆମେ ମିଶିକି ଦିୱାଲି ପାଳିଥିଲୁ। କ୍ଷୀରି ବନେଇଥିଲୁ, କାକରା କରିଥିଲୁ, ଗଇଁଠା ପିଠା କରିଥିଲୁ। ତ ଏଠି ଦାଦା ଖାଇକି ସତରେ କହୁଛନ୍ତି କି ହଁ, ଭଲ ଲାଗୁଥିଲା। ତାପରେ ସାନ ମା ବି ଖାଇଲେ, କହିଲେ ହଁ, ବଢ଼ିଆ ଲାଗୁଛି। ଆମ କୁନି ଭାଇ ବି ମୋର ଖାଇଲା। ସିଏ ଏମିତି କରିଦେଇଛି। ଦେଖନ୍ତୁ, ଛୋଟ ଛୁଆ ହେଲେ ବି ସେ ଜାଣିପାରୁଛି, ତା'ର ସ୍ୱାଦ କେତେ କ'ଣ ସେ ଜାଣିପାରୁଛି। ତାପରେ ଏଠି ମୋ ଭାଇ ଯିଏ, ସିଏ ବି ସେମ୍ ବାଣ ଫୁଟାଉଥିଲା। ତ ଲାଷ୍ଟକୁ ପୁରା ସୁନ୍ଦର ଲାଗିବ। ହାପି ଦିୱାଲି।